ଭାଇରେ ମୁଁ ହାରିଗଲି ରେ। ନା କର୍ତ୍ତବ୍ୟ ପୂରଣ କରିପାରିଲି ନା ନିଜ ଆଶା। କିଛି ଚେଷ୍ଟା କରିଥିଲୁ, ନାଇଁ ନା? ହାରିବା ମାନେ ହେଉଛି ଶେଷ। ତାମାନେ ମରିଗଲୁ ତୁ ମରିଗଲୁ କି? ମରିଲୁ ନା। ଶେଷର ମାନେ ହେଉଛି, ହାରିଗଲା ମାନେ ହିଁ ଶେଷ, ଆଉ କିଛି ନାହିଁ। ଚେଷ୍ଟାର ମାନେ ହେଉଛି ଆରମ୍ଭ, କିଛି ନୂଆ। ଯୋଉଠି ହାରିଗଲୁ ଭାବିଲୁ ତୁ ସେଇଠି ହିଁ ମରିଗଲୁ। ସବୁବେଳେ ଭାବ, ମୁଁ କେତେ ଚେଷ୍ଟା କରିଛି, ମୁଁ ଆଉଥରେ ଚେଷ୍ଟା କରିବି, ଆଉ କିଛି ନୂଆ ଆରମ୍ଭ କରିବି। ସେଇ କଥା ଭାବ, ବୁଝିଲୁ?